ଆସୁଥିବା ଛାତ୍ରୀଙ୍କ ଅଜବ ହରକତ, ହଠାତ୍ ଚେତାଶୂନ୍ୟ ହୋଇ ପଡ଼ିଯିବା ସହ କରୁଛନ୍ତି ଅଜବ ବ୍ୟବହାର। କିଏ ତଳେ ପଡ଼ି କାନ୍ଦୁଛି ତ କିଏ କହୁଛି ଭୂତ ପ୍ରେତ କଥା। ଜଣେ କି ଦୁଇ ଜଣ ନୁହେଁ, ନଅରୁ ଉର୍ଦ୍ଧ ଛାତ୍ରୀଙ୍କ ପାଖରେ ଗତ 20 ଦିନ ଭିତରେ ଏପରି ଲକ୍ଷଣ ଦେଖାଯିବା ପରେ ଏବେ ସ୍କୁଲର ପିଲାଙ୍କ ମନରେ ଛଙ୍କା, ଭୟରେ ସ୍କୁଲରେ କମୁଛି ଉପସ୍ଥାନ। ଏପରି ଘଟଣା ଏବେ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଝାଡ଼ବନ୍ଧ ଗ୍ରାମସ୍ଥିତ ଶ୍ରୀ ଗରୁଡ଼େଶ୍ୱର ଉଚ୍ଚ ବିଦ୍ୟାଳୟରୁ। ଗତ 20 ଦିନ ହେବ ସ୍କୁଲକୁ ଆସୁଥିବା ବେଳେ ଛାତ୍ରୀମାନେ ହଠାତ୍ ଚେତାଶୂନ୍ୟ ହୋଇଯିବା ସହ ଅଜବ ଧରଣର କଥା କହିବା ସହ କାନ୍ଦୁଛନ୍ତି। ପ୍ରାୟ ପ୍ରତିଦିନ ଏହିପରି ଘଟଣା ଦେଖିବାକୁ ମିଳୁଛି ସ୍କୁଲ ପରିସରରେ, ଫଳରେ ଅଭିଭାବକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗୁଣିଗାରେଡ଼ି ସନ୍ଦେହରେ ଛାତ୍ରୀଙ୍କୁ ଝଡ଼ାଫୁଙ୍କା କରୁଥିବାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ଏଣି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଧରାକୋଟ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଛନ୍ତି, ଫଳରେ ସ୍କୁଲରେ ଧରାକୋଟ ମେଡିକାଲ ଇନଚାର୍ଜଙ୍କ ନେତୃତ୍ୱରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲି ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଇଥିଲା। ଯେଉଁମାନେ ବେହୋସ ହେଉଛନ୍ତି ସେମାନଙ୍କଠାରେ ମଧ୍ୟ କୌଣସି ରୋଗର ଲକ୍ଷଣ ନାହିଁ ବୋଲି କହିଛନ୍ତି ମେଡିକାଲ ଇନଚାର୍ଜ। ମେଡିକାଲ ଟିମ୍ର ପରୀକ୍ଷା ପରେ ବି ପୁଣି ଛାତ୍ରୀମାନେ ଚେତାଶୂନ୍ୟ ହେବା ଏବଂ ଭୂତ ପ୍ରେତ କଥା କହୁଥିବା ଘଟଣାକୁ ଅଭିଭାବକ ଓ ଗ୍ରାମ ଲୋକେ ସହଜରେ ଗ୍ରହଣ କରିପାରିନାହାନ୍ତି। ସେମାନେ ବ୍ୟବସାୟୀରେ ଆସିସାରିଲା ପରେ ଅଜବ ବ୍ୟବହାର କରୁଛନ୍ତି, ସେମାନଙ୍କର ଆଖିରେ ଏକ୍ସପ୍ରିଏନ୍ସକୁ ଦେଖିକି ମୋତେ ବି ଡର ଲାଗୁଛି। ଆଖି ସବୁ ଢେଲା ଢେଲା କରିଦେଉଛନ୍ତି, ଦାନ୍ତ ସବୁ ପକେଇ ଦେଉଛନ୍ତି, କେତେ ଏତା କଲେ ବି ଏତା କହୁନାହାନ୍ତି। ଆମେ ଭାବୁଛୁ ସେମାନେ ଭୂତ ପ୍ରେତ ଏଯା, ସାର୍ ଏବେ ତ ଆଜିକାଲି ଏଯା କେହି ବିଶ୍ୱାସ କରୁନାହାନ୍ତି, ସେଥିପାଇଁ ଆମେ ଭାବୁଛୁ ସରକାରଙ୍କୁ ଆମେ କିଛି କହିବାକୁ ଚାହୁଁଛୁ, ଆମ ଗାଁ ଲୋକ ଏତିକି ସ୍କୁଲ ପିଲାମାନେ ତୁମେ କିଛି ସାହାଯ୍ୟ କରିବାକୁ। ମାନେ ସ୍କୁଲ ଯାଉଛନ୍ତି, ବସୁଛନ୍ତି, ଏମିତି ବେହୋସ ହେଉଛନ୍ତି, ତାପରେ 5 ମିନିଟ୍ ଯଦି 2 ମିନିଟ୍ ବେହୋସ ହେଉଛନ୍ତି, ତାପରେ ପାଣି ଛାଡ଼ିଲେ ଯେଉଁ ବେହୋସ ହେଉଛନ୍ତି, ତାଙ୍କ ଅଜବ ଅଜବ ବ୍ୟବହାର କରୁଛନ୍ତି, ଆଉ ତାଙ୍କେ ଏମିତି ଅନୁଛନ୍ତି, ତାଙ୍କେ ଦେଖିଲେ ଡର ନେଉଛି। ଅନ୍ୟପଟେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗତ କିଛି ଦିନ ହେବ ପିଲାମାନଙ୍କର ଏଭଳି ସାଂଘାତିକ ଅବସ୍ଥା ହେଉଛି, ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ କଥା କହୁଛନ୍ତି, ତେଣୁ ସ୍କୁଲକୁ ମଧ୍ୟ ଆଉ ପିଲାମାନେ ଯିବାକୁ କିମ୍ବା ପରିବାର ଲୋକେ ପଠାଇବାକୁ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସରକାରୀ ସ୍ତରରେ ଏସବୁ ସମସ୍ୟା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉ, ସେପଟେ ଦିନ ତମାମ ସ୍କୁଲରେ ଶିକ୍ଷକ ଆସି ରହୁଛନ୍ତି, ଏହା ଗୋଟିଏ ଅନ୍ଧବିଶ୍ୱାସ, ଡାକ୍ତରୀ ଟିମ୍ ଆସି ଦେଖିକି ଯାଇଛନ୍ତି, ଆସ୍ତେ ଆସ୍ତେ ସେହି ପିଲାମାନେ ଠିକ୍ ହେବେ, କିନ୍ତୁ ଝଡ଼ାଫୁଙ୍କା କରିବା କିମ୍ବା ପିଲାଙ୍କୁ ସ୍କୁଲ ନ ପଠାଇବାକୁ ନେଇ ଚିନ୍ତାରେ ସ୍କୁଲ କର୍ତ୍ତୃପକ୍ଷ। ଆମର ସ୍କୁଲ ବିଷୟରେ ନେଇକି ସେ ଯେଉଁ ପିଲାମାନେ ଯେମିତି ପଢ଼ିବା ପାଇଁ ଯାଇଥିଲେ, ସେଥିରେ ଗୋଟେ ହଠାତ୍ କ'ଣ ହେଲା, କ୍ଲାସ୍ ଉପରେ ଆଗ ସମୁଚ୍ଛିତ ହୋଇଗଲେ, ତା ବି ଡାକ୍ତର ଡାକି ପରାମର୍ଶ କଲୁ, ସେ ପିଲାମାନେ କୌଣସି ପ୍ରକାର କମୁନାହାନ୍ତି, ସେଇ ପ୍ରକାର ଏକା କହୁଛନ୍ତି। ନାଇଁ ସାର୍, ଗୁଣିଗାରେଡ଼ି ଉପରେ ତ ଆମର ବିଶ୍ୱାସ ନାହିଁ, ଆମେ ମେଡ଼ିକାଲ ଟିମ୍କୁ ଡାକି ତା ଚିକିତ୍ସା କରିଥିଲୁ, ଚିକିତ୍ସା ହେଲା ପରେ କିଛି ପିଲା ଇମ୍ପ୍ରୁଭମେଣ୍ଟ ବର୍ତ୍ତମାନ ହେଇଛି, ଆଉ କିଛି ପିଲାର ହେଇନି ବର୍ତ୍ତମାନ ସୁଦ୍ଧା, ସେଥିପାଇଁ ପିଲାର ଉପସ୍ଥାନ କମୁଛି ସ୍କୁଲରେ। ହଁ, ସେମାନେ ଗୋଟେ ବାହାରେ ଘରେ ଗୋଟେ କରିଛନ୍ତି ଯେ ଝଡ଼ାଫୁଙ୍କା କରିଛନ୍ତି, ମେଡ଼ିକାଲ ଚିକିତ୍ସା ପରେ ମଧ୍ୟ ସେମାନେ ଗାଁ ଲୋକ ଏମିତି କରିଛନ୍ତି। କାହିଁକି ହଠାତ୍ ପିଲାଙ୍କ ଏଭଳି ଅଜବ ବ୍ୟବହାର, କ'ଣ ରହିଥିବ ମୁଖ୍ୟ କାରଣ, ଅନ୍ଧବିଶ୍ୱାସକୁ ଲୋକେ ଜାବୁଡ଼ି ଧରି ଝଡ଼ାଫୁଙ୍କାକୁ କାହିଁକି ଆପଣାଉଛନ୍ତି, ରାଜ୍ୟସ୍ତରରେ ଏଥିପ୍ରତି କାରଣ ଖୋଜିବାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଆସିକାରୁ କ୍ଷୀରୋଦ ବେହେରାଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।